Sivani Jewelers presents Glamour Lane. Namaskar. Mu Samir apan samastanku swagat karuchi Glamour Lane ku. Nari Ishwaranga tulira sabudu utkrishta silpa ebang sabudu sundaratama madhya. Tebe nari samaj pai kebe durbala ta puni kebe devi. Tebe satare kon asi nari jibanare paribartana. Pidhi dhar pidhi nari kon satare paribartita heichi. Paribartan heichi tara samajika chali chalana tara rakshana bakshana aa ta nijara swabhiman re. এই সব কথা আজ এইটি আমি ডিসকস করা অনেক তিনজন পিঢ়ির তিনজন অভিজ্ঞ অভিনেত্রী নম্রতা ম্যাডাম এলিনা দি শিবানী নমস্কার আমার তরফ রুবি তোমাকে বহুত বহুত শুভেচ্ছা অভিনন্দন সমগ্র ওড়িশাবাসী শারদীয় পূজা উপলক্ষে বহুত সারা শুভেচ্ছা অভিনন্দন আচ্ছা যদি আমি আজ চারিজন আসলে আমি চারিজন যে একাঠি হয়েছে তো এত সুন্দর ইন্টারভিউ স্টার্ট করা পূর্বরু তাহলে আমি গোটে গীতর স্টার্ট করি গীতটা আউ কাহার নুহে গীতটা নিজে শিবানী সঙ্গীতা গাইছন্তি অভিনয় বি করছন্তি তো আমি তোমারই কণ্ঠরু টিকে শুনিবা তোম গীত মন থিলা মনিয়া ভরিও বুঝা ছাতি তলে ঘর থিলা ধর আউছা ধীরে ধীরে আসিলু ঘর করে বসিলু মনকু পচারি বুঝিলি প্রেম হেই গল জানিলে প্রেম হেই গল জানিলে প্রেম হেই গল জানিলে প্রেম হেই গল জানিলে আপনার তিনজনকর গোটে সম্পর্ক আছে ভিতিরিয়া সম্পর্ক কটকি সম্পর্ক যেটা কি আপনার পিলাদিন কটকর যে দুর্গা পূজা দুর্গা মেঢ় দেখিকি আসছেন সে যে ভিড় সে যে মজা মস্তি কোণ ফিল হয়ে এবে সেই জিনিস না কোণ ফিল কেমতি লাগুতলা কলা সংস্কৃতি ঐতিহ্য পরম্পরার শহর হচ্ছে কটক তেমন যেকোনসি পর্বপর্বাণীটা কটকরে যেমিতি পালন করা যায় জাকজমক সেইভাবে বোধে সারা ওড়িশারে কি সারা ভারতবর্ষে সেমতি পালন করা যায় কি আমি আগরু যাহা দেখুতু এবে বরং সেটা বহুত মাত্রার বড়িছি মানে প্রথম যেটি গোটে খালি মেঢ় থিলা এবে চাঁদি মেঢ় সোনা মেঢ় উইথ ইচ পাসিং ইয়ার কিছু না কিছু ডেভেলপমেন্ট হচ্ছে কিছু না কিছু পরিবর্তন হচ্ছে আর পরিবর্তন হচ্ছে সংসার নিয়ম কিন্তু আপনার লাগুন সেতবে যে রিক্সার বসি বুলিবা যে গাড়ি বসি বুলিয়া হতো মানে সেই টাইমটা মু দেখিনি হতো আপন অধিকা কইপারিবে সেই টাইমরে কেমতি গোটে যে বহুত মজা হউতিলা সেতবে সমস্তে গোটে লাইনরে সন্ধ্যা পাঁচটা বেলুঠু গোটে লাইনরে একদম রিক্সা চালিব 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 পুরা একদম চাঁদিন চৌকরু আরম্ভ করে মালগোদাম দিয়ে রাণীহাট মঙ্গলবাগ পুরা সবু মেঢ় দেখিদেব পুরা সারা রাতে বসিকি সেটি ঘুমাউথ বস দেখুব মেঢ় হ্যাঁ সমস্ত আমি ছাত বেলু বসে সব দেখুথ লোক কেমতি দেখুছেন আচ্ছা শিবানী তুমি কোণ তোমার পিলাদিন কোণ দেখিছ মানে কটকর কেমতি তুমি বি তো তোমার পিলাদিন তো কটকর হি করছ বহুত টাইম নাই মোর বোধে প্যান্ডেমিক পাই কি হি ব্রেক হেইথিব মানে যেহেতু রেস্ট্রিকশনস লাস্ট ইয়ার রু মানে রইছি নলে তা পূর্ব বর্ষ যাক কটকরে স্কুটিরে বসিকি পুরা সবু তোরণ পাপা যাবে থরকরে সবু গোটে গোটে লাইনরে পুরা বুলাই দেখি আনবে আচ্ছা অপা এবে আমি গোটে টপিকু আসিবা কি আমি সবুলে কহু কি নারী পাই সমাজ ভারি অসুরক্ষিত সে যো বি জেনারেশন হো তো আপনাকে লাগে কি সেতবেলার সমাজ কোন সতরে এতে অসুরক্ষিত থিলা যে নারী মানুকু সবুবেলে পারিবারিক বন্ধনর আবশ্যকতা পড়ুতলা সেথি পাই রেস্ট্রিকশন নথিলা এবে বি আছি সেটা সেতবেলে খালি নথিলা এবে বি সেটা আছি সেতবেলে কেহি মনে করে এই সিনেমা করিবা পাই আসিবাকু চাহু নথিলে ছাড়ু ছাড়িবাকু রাজি নথিলে কারণ লোক এই লাইন কো বি তো খারাপ কোতিলে লাইন কো খারাপ কোহুতিলে কেহি সেইতি পাই কেহি তাঙ্গ নিজ ঝিও কো ছাড়িয়া পাই রাজি হউ নথিলে কি কোনোসি ঝিও আসু নথিলা ঝিও মানে কিন্তু দৃঢ় হয়ে যাইছেন্তি ডর ভুলি যাইছেন্তি ডরিবা ভুলি যাইছেন্তি সমাজ যেমতি থিলা সেমতি সেতবেলে বি রাবণ থিলে এবে বি রাবণ অছেন্তি সেতবেলে বি রাম থিলে এবে বি রামচন্দ্র অছেন্তি আচ্ছা যেতলে এলান্দি কথা যেতলে আপনক জেনারেশন কো আসিলা যেতলে আপন বাহারিলে অ্যাক্টিং ইয়া গোটে নিজর আইডেন্টিটি ক্রিয়েট করিয়া পাই সেতবেলে সে যে ফ্যামিলি রেস্ট্রিকশন ইয়া গোটে সোসাইটির রেস্ট্রিকশন ইয়া গোটে যে লোকঙ্কর কহিবা কি আরে এ লাইনটা খারাপ গোটে ঝিওটা কাহিকি যাব এই কাম করিয়া পাই আগুকু কোণ হবে কিয়ে বুঝিব তো এই জিনিসটা আপনি কোণ সেই জিনিসটা ফেস কলে যেমতি অপা কহিলে সমাজটা যাহা থিলা সেয়া হিঁ অছি কিন্তু মানসিকতারে বহুত পরিবর্তন আসছে লোকঙ্কর যেমতি অপাঙ্ক টাইমরে ঝিও বাহারু নথিলে ত
ତ ଗୋଟେ ଆର୍ଟିଷ୍ଟ ଯଦି ଗୋଟେ ଝିଅ ଆର୍ଟିଷ୍ଟ ମିଳିଗଲା ସେଇଟା ଗୋଟେ ଥିଲା ଇଣ୍ଡଷ୍ଟ୍ରି ପାଇଁ ସେଲିବ୍ରେସନ୍। ତାପରେ ଆମ ଟାଇମ୍ରେ ଧୀରେ ଧୀରେ ଝିଅମାନେ ବାହାରିକି କାମ କରିବାକୁ ଷ୍ଟାର୍ଟ କଲେ। ଏବେ ଯଦି ଆମେ ଶିବାନୀଙ୍କ ଟାଇମ୍ରେ ଦେଖିବା ଏବେ ଏତେ ମାତ୍ରାରେ ଝିଅ ଆସୁଛନ୍ତି ଯେ ଅଡିସନ୍ କରିକି ନେବାକୁ ପଡ଼ୁଛି। ତ ଏଇଟା ହେଉଛି ପରିବର୍ତ୍ତନର ଜିନିଷଟେ। ଆମ ବେଳେ କଥା କହୁଛି, ଆମ ବେଳେ ତ ଯେତେବେଳେ ସିନେମା ହେଉଥିଲା ଆମର ଶ୍ରୀରାମ ନାଚିପାରୁନଥିଲା ଯଦି ଉତ୍ତମ ବି ନାଚିପାରୁନି, ସେଥିପାଇଁ ଲୁଚିବେ କୋରିଓଗ୍ରାଫର ଆସିଲେ ଶ୍ରୀରାମ ଲୁଚିବ, ସେ ଉତ୍ତମ ଲୁଚିବ। ଆଚ୍ଛା ନିକି, ତମେ ଗୋଟେ ମଡର୍ଣ୍ଣ ଝିଅ, ଏବେ ଫିଲ୍ମରେ ବି ଆକ୍ଟିଂ କରୁଛ, ତ ତମ ପାଇଁ ତମ ସୋସିଆଲ ରେସ୍ପନ୍ସିବିଲିଟି ଆଉ ତମ ଫ୍ୟାମିଲିର ଯେଉଁ ଗୋଟେ ଲିମିଟେସନଟା ମ୍ୟାଟର କରେ ନା କରେନି? ମୁଁ ଦୋ ଆମ ଜେନେରେସନରେ ଆଉ ସେ ରେଷ୍ଟ୍ରିକ୍ସନ୍ସ ନାହିଁ, ସବୁ ଫ୍ୟାମିଲିଜ୍ ପୁରା ଏକଦମ ଫ୍ରିଡମ୍ ଦେଇ ଦେଉଛନ୍ତି, ମାନେ ଫ୍ରିଡମ୍ ପାଇଯାଉଛନ୍ତି ବି ଝିଅମାନେ, ଆଣ୍ଡ ମେ ବି ସେଇଟା ବହୁତ ଭଲ ଜିନିଷ ବି ଗୋଟେ। କିନ୍ତୁ ମୁଁ ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରେ ଯେଉଁଟାକି ଯିଏକି କଳାକୁ ବହୁତ ଭଲ ପାଆନ୍ତି, ତା ନହେଲେ ମୋତେ ଛାଡ଼ି ବି ନଥାନ୍ତେ, କିନ୍ତୁ ଡିସିପ୍ଲିନ୍ ରହିକି, ସେଇଟା ମୋର ପର୍ସନାଲ କି ଡିସିପ୍ଲିନ୍ ତ ମାନେ ସବୁ ଜିନିଷ। ଏଇଟା ଆପଣ ତିନି ଜଣଙ୍କ ପାଇଁ, ଯେଉଁ ନାରୀ ଜୀବନରେ ନାରୀର ଯାତ୍ରାରେ ଯେଉଁ ପରିବର୍ତ୍ତନ ଆସିଛି, ସେଥିରେ ନାରୀ ଅଧିକ ଶୃଙ୍ଖଳିତ ହେଇଛି ନା ବିଶୃଙ୍ଖଳିତ ହେଇଛି? ଡିପେଣ୍ଡ କରେ କୋଉ ପ୍ରକାର ପରିବର୍ତ୍ତନର ଧାରାରେ କିଏ ଯାଇଛି। ତ ଯଦି ଜଣେ ଜବ୍ କରୁଛି, ତ ଜବ୍ଟା ହେଉଛି ତାଙ୍କର ଗୋଟେ ମାନେ ମେକାନିକାଲ ଲାଇଫ ହେଇଯାଉଛି, ସକାଳ ଦଶଟାରୁ କି ରାତି 8 ପର୍ଯ୍ୟନ୍ତ ମୋତେ କାମ କରିବାର ଅଛି। ତା ଭିତରେ ସେ ଯଦି ହଁ ସେ ରୋଷେଇ କରିପାରିଲାନି କି ତା ଫ୍ୟାମିଲିକୁ ସର୍ଭିସ୍ ଦେଇପାରିଲାନି, ସେ ସମୟରେ ତମେ ଯଦି କହିବ କି ନାହିଁ ସେ ଝିଅଟା ଶୃଙ୍ଖଳିତ ନୁହେଁ, ଶାଶୁଶ୍ୱର କଥା ବୁଝିଲାନି କି ଘର କଥା ବୁଝିଲାନି, ତ ଆଟ୍ ଦ ଏଣ୍ଡ ଅଫ୍ ଦ ଡେ ସେ ଯାଉଛି ଗୋଟେ କାମ କରିବା ପାଇଁ। ତ ମୁଁ କହେ ହଁ, ତ କେବେ କୌଣସି ଝିଅ କେବେ ଖରାପ ନଥାଏ, ପରିବେଶ ଆଉ ପରିସ୍ଥିତି ତା ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରେ। କୌଣସି ଝିଅ ମା ପେଟରୁ ଖରାପ ହେଇକି ଜନ୍ମ, ଆଉ ଖରାପ ଭଲର ସଂଜ୍ଞା କ'ଣ ଆଜି ପର୍ଯ୍ୟନ୍ତ ମାନେ ଦ୍ୟାଟ୍ ଇଜ୍ ଅ ବିଗ୍ କ୍ୱେଶ୍ଚନ୍ ମାର୍କ କି ଭଲର ମାନେ ଡେଫିନେସନ୍ କ'ଣ ଆଉ ଖରାପର ଡେଫିନେସନ୍ କ'ଣ। ମୁଁ ମାନେ ମୁଁ ଯଦି କହିବି କି ଏଇ ଝିଅର ଆଚରଣ ଉଚ୍ଚାରଣ କଥାବାର୍ତ୍ତା ଚାଲିଚଳନ ଭଲ ଭଲ ନୁହେଁ, ହୁଏତ ଅପାଙ୍କୁ ସେଇଟା ଭଲ ଲାଗୁଥାଇପାରେ। ଆଚ୍ଛା ଶିବାନୀ, ତମକୁ କ'ଣ ଲାଗେ ଏଇ ଯେଉଁ ଆଧୁନିକତା ୱେଷ୍ଟର୍ଣ୍ଣାଇଜେସନ୍ ଏଇଟା ନାରୀକୁ ଶୃଙ୍ଖଳିତ କରିଛି ନା ବିଶୃଙ୍ଖଳିତ ଅଧିକ? ନିହାତି ଭାବରେ ଡେଫିନେସନ୍ ତ ଅଛି ଶୃଙ୍ଖଳିତ ଆଉ ବିଶୃଙ୍ଖଳିତର, ଆଉ ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆମେ ପ୍ରତ୍ୟେକଟି ଜାଗାରେ ଯାଇକି ବି ଆମେ କେମିତି ଯାହା ହେଲେ ବି ଗୋଟେ ଲିମିଟେସନ୍ରେ ରହିବା ଉଚିତ, ତା ମାନେ ନୁହେଁ ଯେ ମଡର୍ଣ୍ଣାଇଜେସନ୍ କି ଫ୍ରିଡମ୍ର ମାନେ ହେଉଛି ଆମେ ଯାହା ଇଚ୍ଛା ତାହା କରିବା। ଆଚ୍ଛା ଅପା, ଯଦି ଆମେ କହିବା କି ନାରୀ ହେଉଛି ଦେବୀର ପ୍ରତିରୂପ, କିନ୍ତୁ ସେଇ ନାରୀକୁ ଲୋକ ଦୁର୍ବଳ ବୋଲି କୁହନ୍ତି, ତ ଏ ଯେଉଁ ମାନସିକତାଟା କାହିଁକି ଆମ ସମାଜରେ ହେଇଛି ବୋଲି ଆପଣଙ୍କୁ ଲାଗେ? ସେଇଟା ନାରୀ ଦୁର୍ବଳ ମାନେ କ'ଣ ଦୁର୍ବଳ, ମୋତେ ମାରିବୁ, ତୁମେ ମାରିଦେବ ନା କ'ଣ, ଚାପଡ଼ାଟେ ମାରିଦେବୁ, ମୁଁ ଛାଡ଼ିଦେବି ନା କ'ଣ, ସେ ଦୁର୍ବଳ ନୁହେଁ। ନାରୀ ଗୋଟେ ସୁନ୍ଦର ଜିନିଷଟେ, ବହୁତ କୋମଳ, ଏତେ ସୁନ୍ଦର ଏତେ କୋମଳ ଜିନିଷଟା, ସେଇଥିପାଇଁ କହନ୍ତି ନାରୀ ଦୁର୍ବଳା। ଦୁର୍ବଳା ମାନେ ଆଜିକାଲି ଆଉ ସେ ଦୁର୍ବଳା ଫୁର୍ବଳା ନାହାନ୍ତି, ସେ କେଉଁଦିନ ଥିଲେ, କେବେ ବି ନଥିଲେ। ମୁଁ ଭାବୁଛି ଲକ୍ଷ୍ମୀ ମାଇ କ'ଣ ଦୁର୍ବଳା ଜମା ନୁହେଁ, ତାହେଲେ ଏଲିନା କ'ଣ ଦୁର୍ବଳା ଜମା ନୁହେଁ, ତାହେଲେ ଆଉ କାହିଁକି ଦୁର୍ବଳା ବୋଲି କହିବା? ସମାଜରେ ଗୋଟେ ଅଛି ନା କି ନାରୀ ଅବଳା, ସେ ଖାଲି ଏଇ ଆମେ ମାନେ କରିଛେ ନା, ନହେଲେ ନାରୀ କେବେ ବି ଦୁର୍ବଳା ନଥିଲା, ଆଜି ବି ନାହାନ୍ତି, କେବେ ବି ନୁହେଁ। ତିନି ଜଣ ଶୁଣିଥିବେ କି ନାରୀବାଦ ନାରୀବାଦ ଯୋଉ ଫେମିନିଜମ୍ ଫେମିନିଜମ୍ର କଥା, ନାରୀବାଦର ନାରାଟା କ'ଣ କେବଳ ପଲିଟିକ୍ସ ଭିତରେ ସୀମିତ ହେଇଯାଇଛି, ଏହା କେବଳ ଗୋଟେ ବ୍ୟୁରୋକ୍ରାଟ ସର୍କଲ ଭିତରେ ହିଁ ସୀମିତ ହେଇଛି ବୋଲି ଆପଣଙ୍କୁ ଲାଗେ? ସବୁ କ୍ଷେତ୍ରରେ ନାରୀମାନେ ଆଜି ନମ୍ବର ୱାନ୍ରେ ଅଛନ୍ତି। ପଲିଟିକ୍ସରେ ବି ଯଦି ଆମେ ଦେଖିବା, ଜୟଲଲିତାଙ୍କୁ ଦେଖିବା, ମମତା ବାନାର୍ଜୀଙ୍କୁ ଦେଖିବା, ସମସ୍ତେ ସେ କ୍ଷେତ୍ର ପ୍ରତ୍ୟେକଟି କ୍ଷେତ୍ରରେ, ସ୍ପୋର୍ଟସରେ ଦୂତିଚାନ୍ଦକୁ ଯଦି ଆମେ ଦେଖିବା, ଓଡ଼ିଶା କଥା ଯଦି କୁହାଯାଏ, ତ ସବୁ କ୍ଷେତ୍ରରେ ମହିଳାମାନେ ବହୁତ ଆଗକୁ ଗଲେଣି ଏବଂ ଯାଉଛନ୍ତି ମଧ୍ୟ। କୋଉଠି ନା କୋଉଠି ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ ବୋଲି ସେଇଟା ଗୋଟେ ମାନେ ସେଲ୍ଫ ପ୍ରୋକ୍ଲେମ୍ଡ ସେମାନଙ୍କର କି ଦିସ୍ ଇଜ୍ ଅ ପୁରୁଷ ପ୍ରାଧାନ୍ୟ ସମାଜ। ଆଚ୍ଛା ଶିବାନୀ, ତମକୁ ଲାଗେ ଗୋଟେ ଆଧୁନିକ ଝିଅ, ଗୋଟେ ଆଧୁନିକ ନାରୀ ପାଇଁ ତାର ଯୋଉ ସାମାଜିକ ମୂଲ୍ୟବୋଧ, ତାର ଧାର୍ମିକ ମୂଲ୍ୟବୋଧ ଆଉ ଯୋଉ ସମ୍ପର୍କର ଯୋଉ ହୃଦୟଙ୍ଗମଟା କମିଯାଇଛି? ସେଇଟା ଡିପେଣ୍ଡ କରେ ଫ୍ୟାମିଲି ଉପରେ ମୁଁ ଭାବୁଛି, କାହିଁକି ନା ମୁଁ ତ ଗୋଟେ ଏବେ ବି ଏମିତି ଫ୍ୟାମିଲିରେ ଯିଏକି ସେସବୁ ଜିନିଷକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଆଣ୍ଡ ମାନେ ତାଙ୍କର ବେଷ୍ଟ ଟ୍ରାଏ କରୁଛନ୍ତି କି ସେସବୁ ଜିନିଷ ଯେମିତି ଆମ ଦି ଭଉଣୀଙ୍କ ଭିତରେ ପୁରା ଭଲସେ ରହୁ ବୋଲି। ତ ଆଜି ଯଦି ଗୋଟେ ଝିଅଟେ ଏସବୁ କରୁନି, ହୋଇପାରେ ତାର ପର୍ସନାଲ ଓପିନିଅନ୍,
ତାକୁ ନ ଭଲ ଲାଗୁଛି ନୋ ୱାନ୍ କ୍ୟାନ୍ ଫୋର୍ସ ଗୋଟେ ପୁଅଟେ ବି ନ କରିପାରେ ତା ଇଚ୍ଛା କିନ୍ତୁ ଯୋଉ ବାହାଘର ହଉ ପ୍ରେମ ହଉ ତାର ଯୋଉ ମୂଲ୍ୟ ଯୋଉ ସ୍ୱାମୀର ୟା ସ୍ତ୍ରୀର ଯୋଉ ଭାଲ୍ୟୁ ଯୋଉ ରିଲେସନଶିପର ଭାଲ୍ୟୁଟା ଆପଣଙ୍କ ବେଳେ ଥିଲା ହୁଏତ ଆପଣଙ୍କ ଜେନେରେସନ ଟିକେ କମିଲା ମୁଁ ସେଇଟା ଏଇଥିପାଇଁ କି ଆଗ୍ରି କଲିନି କାହିଁକି ନା ମୋ ଫ୍ରେଣ୍ଡ ସର୍କଲ ମୁଁ ଦେଖୁଛି କି ମୋ ସାଙ୍ଗସାଥି ସେମାନେ ବହୁତ ଆଧୁନିକ ହେଇଯାଇଛନ୍ତି ସେମାନେ ଡ୍ରିଙ୍କ କରୁଛନ୍ତି ସେମାନେ ଡେଟ୍ କରୁଛନ୍ତି ବୁଲୁଛନ୍ତି ବଟ୍ କୋଉଠି ନା କୋଉଠି ମୁଁ ବୋଧେ ପଛୁଆ ରହିଯାଇଛି ଯେ ମୁଁ ଏସବୁ ଆକ୍ସେପ୍ଟ କରିପାରୁନି ଆପଣଙ୍କୁ ଲାଗେ କି ବାହାଘର ଓ ସନ୍ତାନ ନାରୀକୁ ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ଅତି ଆବଶ୍ୟକ ନା କେବଳ ସାମାଜିକ ରୀତିନୀତିକୁ ଠିକ ରୂପରେ ଚାଳିତ କରିବା ପାଇଁ ହିଁ ଏଇଟା ଗୋଟେ କଥା ବାହାଘର ସନ୍ତାନ ଏଗୁଡା ତ ସୁଦୁ ବାଜେ କଥା ଏଗୁଡା ସବୁ ଆମେ ତିଆରି କରିଛେ ଏଗୁଡା ସୁଦୁ ମିଛ କଥା ଯୋଉ କୁହନ୍ତି ନାରୀର ବିବାହ ନାରୀକୁ ପୂର୍ଣ୍ଣତା କରେ କଣ ଅସମ୍ପୂର୍ଣ୍ଣ କୋଉଠି ମୋର ହାତ ଗୋଡ କଣ କୁଆଡେ ନାହିଁ ମତେ କହିଲୁ ଟିକେ ଭଗବାନ ଯେତେବେଳେ ନାରୀକୁ ସୃଷ୍ଟି କରିଛନ୍ତି ନା ସେତେବେଳେ ସମ୍ପୂର୍ଣ୍ଣ କରିକି ସୃଷ୍ଟି କରିଛି ସେ ସୃଷ୍ଟି କରିଛି ସେ ଖାଲି ବାହା ହେଇଗଲେ ସମ୍ପୂର୍ଣ୍ଣ ହେଇଯିବ ନହେଲେ ଅସମ୍ପୂର୍ଣ୍ଣ ରହିଗଲା କିନ୍ତୁ ଆପଣ ବି ତ ଆଜ୍ ଏ ମ୍ୟାରେଡ୍ ଲେଡି ଆଜ୍ ଏ ଗୃହିଣୀ ହିସାବରେ ଆପଣ ବି ତ ଯୋଉ ବାହାଘର ଯୋଉ ଗୋଟେ ଥାଏ ଯୋଉ ଗୋଟେ ଯୋଉ ରସ ଯୋଉ ଗୋଟେ ଖୁସି ନିଜର ପ୍ରେସର ସବୁ ନିଜକୁ ନବାକୁ ପଡେ ଯେତେବେଳେ ତମେ ବାହା ହେଇଯାଇଛି କୋଉଠି ନା କୋଉଠି ତମକୁ ଗୋଟେ ସାମାଜିକ ସ୍ତରରେ ଗୋଟେ ସ୍ୱୀକୃତି ମିଳେ ଲାଗେ କି ହଁ ମୋ ପଛରେ କିଏ ଗୋଟେ ଅଛି କୁମାରୀତ୍ୱର ମାପଦଣ୍ଡରେ ଯୋଉ ଚରିତ୍ର ମାପିବାଟା କେତେ ଯୁକ୍ତିଯୁକ୍ତ ମାନେ ଦିସ୍ ଇଜ୍ ଆପ୍ଲିକେବଲ୍ ଫର୍ ବୋଥ୍ ଝିଅ ଆଣ୍ଡ ପୁଅ ମୋଷ୍ଟଲି ଇଟ୍ ହାସ୍ ଟୁ ବି ଫର୍ ବୋଥ୍ ନା ବୋଥ୍ ବଟ୍ ମୋଷ୍ଟଲି ଏଇଟା ପୁଅମାନେ ଅଧିକ ପଚାରନ୍ତି ତାଙ୍କର ଜୀବନ ସାଥୀ ଯଦି ଗୋଟେ ପୁଅ ଗୋଟେ ଝିଅର କୁମାରୀତ୍ୱ ପାଇଁ ପଚାରିକି ତାପରେ ତାକୁ ବିବାହ କରିବ କି କଣ ଡିସିସନ ନବ ତାହେଲେ ଗୋଟେ ଝିଅ କାହିଁକି ସେ ପଚାରି ପାରିବନି ମୁଁ ତ ସବୁ ତମର ପ୍ରତ୍ୟେକ କ୍ୱେଶ୍ଚନ ରେ ମୁଁ ଏଇଆ ହିଁ କହିବି ଯେ ଏଇଟା ଯୋଉଟା ଝିଅ ପାଇଁ ଆପ୍ଲିକେବଲ୍ ସେଇଟା ପୁଅ ପାଇଁ ବି ଆପ୍ଲିକେବଲ୍ ନାରୀକୁ ବନ୍ଧନ ମୁକ୍ତ କଲେ ସେ ପୁରୁଷମାନଙ୍କ ଠୁ ଆଗକୁ ପଳେଇବ ବୋଲି କିଛି ଭୟ ଅଛି ସେଥିପାଇଁ ଆମେ ଗୋଟେ ତାକୁ ଗୋଟେ ଲିମିଟ୍ ଭିତରେ ବାନ୍ଧି ରଖିଛୁ ମୋର୍ଟାଲିଟି ରେଟ୍ ଯୋଉଟା କହନ୍ତି ସେଟା ପୁଅମାନଙ୍କର ବେଶୀ ମାନେ ଝିଅମାନେ ବେଶୀ ସର୍ଭାଇଭ୍ କରିଯାଆନ୍ତି ଆଚ୍ଛା ତିନିଟା ଜେନେରେସନ୍ ମୋ ପାଖରେ ଅଛନ୍ତି ତ ମୁଁ ଖାଲି ଏଇଆ ଜାଣିବା ପାଇଁ ଚାହିଁବି କି ଯୋଉ ରୋମାନ୍ସ ଫିଲ୍ମର ରୋମାନ୍ସ କ'ଣ ଥିଲା ଆପଣଙ୍କ ଟାଇମ୍ରେ କ'ଣ ଥିଲା ଆପଣଙ୍କ ଟାଇମ୍ରେ ଆଉ ଏବେ ଟାଇମ୍ରେ କ'ଣ ମାନେ କେମିତି ଡିଫାଇନ୍ କରନ୍ତି ସେ ଯୋଉ ଟେକ୍ନୋଲୋଜି ଯେତିକି ଡେଭଲପ୍ କରିଛି ସେଇ ଅନୁସାରେ ରୋମାନ୍ସ ବି ଡେଭଲପ୍ କରି କରି ଯାଇଛି ବିକଜ ହୁଏତ ଆମ ଜେନେରେସନ ପର୍ଯ୍ୟନ୍ତ ଚିଠି ବି ଥିଲା ତମ ଜେନେରେସନ ତ ଚିଠି ବି ନଥିବ ମୋବାଇଲ ତ ଆଉ ହ୍ୱାଟ୍ସଆପ୍ରେ ଦେଖିଦେବେ ରାତି ଗୋଟେ ଦୁଇଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଦେଖିବ ତିନିଟା ପର୍ଯ୍ୟନ୍ତ ଆଉ ଫେର କାଲି ସକାଳୁ ଆଉ କ'ଣ ରୋମାନ୍ସ ଚେଞ୍ଜ ଇଜ୍ ଇନଏଭିଟେବଲ୍ ମାନେ ଚେଞ୍ଜ ହବ ହିଁ ନିହାତି ମାନେ ଟେକ୍ନୋଲୋଜିରେ ହଉ କି ଫିଲ୍ମ ବନେଇବାର ୱେରେ ହଉ ସବୁରେ ଚେଞ୍ଜ ଆସିବ ହିଁ ସେଇଟା ଆମେ ଅଟକେଇ ପାରିବାନି ଯେ ଆଗକାଳରେ ଭଲ ହଉଥିଲା ମାନେ ଏବେ ନିହାତି ଆମେ ସେମିତି ହିଁ କରିବା ଉଚିତ କିନ୍ତୁ ଯାହାକୁ ଯୋଉଟା ଭଲ ଲାଗିଲା ଯେମିତିକି ମୁଁ ତ ଭାବୁଛି ମୁଁ ଏବେ ବି ସେଇ ପୁରୁଣା ଜେନେରେସନର ବୋଧେ କାରଣ ମୋ ଜେନେରେସନ ହିସାବରେ ବୋଧେ ମୁଁ ନୁହେଁ କାରଣ ମୋତେ ସେଇ ପୁରୁଣା ଗୀତ ଭଲ ଲାଗେ ସେଇ ପୁରୁଣା ସବୁ ଏସେନ୍ସ ଭଲ ଲାଗେ ଯାହାକୁ ପଚାର ଯାହା ମୁହଁରେ ଶୁଣିବ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ ଅଫକୋର୍ସ ଏବେ ଗୋଟେ କମେଡି ଗୀତର ମାଇଲଷ୍ଟୋନ ମାନେ କାହା ପାର୍ଟିରେ ନାହିଁ କିନ୍ତୁ ଏବେକାର ଗୋଟେ ଫିଲ୍ମର ଗୋଟେ ଗୀତ ମତେ ଶୁଣେଇକି ଟିକେ କହନ୍ତି ମୁଁ ଶୁଣେ ସବୁ କଥାରେ ସବୁଥିରେ ପରିବର୍ତ୍ତନ ଅଛି ପରିବର୍ତ୍ତନଟା ଏମିତି ହଉ ୟାକୁ ଯେମିତି ମନେ ରଖିଛନ୍ତି ତମକୁ ବି ସେମିତି ଲୋକ ମନେ ରଖନ୍ତୁ ତମକୁ ବି ଭୁଲିବେନି ହଉନି ସେ ସବୁ ଜିନିଷ ତମକୁ ବି ସେମିତି ଭୁଲିବେନି ସମାଜ ଦାୟୀ ନୁହେଁ ସେଥିପାଇଁ ଆମେ ଆମେ ଦାୟୀ ଆମେ ସଂଘର୍ଷ କରିବା ଆମେ ଆମେ କହିପାରିବାନି ଯେ ଯାହାଟା ହଉଛି ସମ୍ପୂର୍ଣ୍ଣ ଭାବେ ଖରାପ ହଉଛି ବହୁତ ଭଲ ଇମୋସନ ସେଣ୍ଟିମେଣ୍ଟ ହୁଏ ତ କମି ଯାଉଛି କିନ୍ତୁ ଆମେ ଆମେ ଆମ ସୋସାଇଟି ହଉ ବା ଆମ ସମାଜ ହଉ ଆମ ରାଜ୍ୟ ହଉ ଆମ ଦେଶ ହଉ ଡେଭଲପ୍ କରୁଛି ଆଗକୁ ଯାଉଛି ଟେକ୍ନୋଲୋଜିରେ ଡେଭଲପ୍ କରୁଛି ଆମେ ସବୁ କ୍ଷେତ୍ରରେ ସଶକ୍ତ ହଉଛନ୍ତି ନାରୀ ପାଇଁ ଯୋଉ ତା ଜୀବନରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦ ମିନିଂ ଅଫ୍ ଟ୍ରୁ ଲଭ୍ ସେଇଟା ଜେନେରେସନ ଜେନେରେସନ ସହିତ ଚେଞ୍ଜ ହେଇଛି ନା ସେବେ ଯାହା ଥିଲା ଏବେ ସେଇଆ ଅଛି ୟା ତା ମୂଲ୍ୟବୋଧ କେତେ କମିଛି କେତେ ବଢ଼ିଛି ଅପା ଆପ କ'ଣ ଭାବୁଛନ୍ତି ଯାହା ଆପଣ ଆପଣଙ୍କ ବାପା ମାଆଙ୍କ ସମ୍ପର୍କ ଦେଖିଥିଲେ ଏବେର ଯୋଉ ବିବାହ ଆଉ ଯୋଉ ସମ୍ପର୍କ କେତେ ଲାଗେ ଆପଣଙ୍କୁ
ଆଜିକାଲି ଆଉ ସେତେ ସମ୍ପର୍କ ଏଇଟା କମିଯାଇଛି ବହୁତ। କର୍ମଜଞ୍ଜାଳ ଯେତିକି ବଢ଼ିଯାଉଛି ସମ୍ପର୍କଟା ବି ସେତିକି ଇଏ ହେଇଯାଉଛି, ଦୂରେଇ ଯାଉଛି। ସପୋଜ୍ ଉଦାହରଣ କହୁଛି, ମୁଁ ମନେକର ଗୋଟେ ସ୍ୱାମୀ ତା'ର ଚାକିରି କରିଛି, ସେ ସକାଳ 7-8 ବେଳୁ ପଳାଇବ, ରାତି 7-8 ବେଳେ ଆସିବ, ଖାଇଲା ଟାୟାର୍ଡ ହେଇ ଶୋଇପଡ଼ିଲା, ବୋଧେ କଥା ବି ସ୍ୱାମୀ ସ୍ତ୍ରୀ ହେଇପାରିବେନି। ମୋ ବାପା ଯେତେବେଳେ ଚାକିରି କରିକି ଘରକୁ ସନ୍ଧ୍ୟାବେଳେ ଫେରୁଥିଲେ, ଯଦି ମୋ ମା କବାଟଟା ନ ଖୋଲିଛନ୍ତି ସେଦିନ, ତ ତାଙ୍କର ସେଦିନ ମୁଡ୍ ଅଫ୍ ହେଇଯାଏ। ଆଣ୍ଡ ମାଆକୁ ସବୁ କାମ ସାରିକି ଆସିକି ବାପା ନ୍ୟୁଜ୍ ଦେଖିବେ, ମାଆକୁ ସେତେବେଳୁ ବସିକି ଟିଭି ଦେଖିବାର ହିଁ ଅଛି। ମୋ କଥାକୁ ଆସିବି, ମୁଁ ସକାଳୁ ବାହାରିକି ପଳାଏ ମୋ କାମରେ, ସେତେବେଳେ ମୋ ହଜବେଣ୍ଡ ଶୋଇଥାନ୍ତି, ମୁଁ ଫେରିଲା ବେଳକୁ ସେ ନଥାନ୍ତି, ସିଏ ଫେରିଲା ବେଳକୁ ମୁଁ ଶୋଇପଡ଼ିଥାଏ। ତ ବେସିକାଲି ଏବେ ରିଲେସନଶିପଟା ପୁରା ମାନେ ନିଜର କାମର ସମୟ ଆଉ କାମ କରିବା ଶୈଳୀ, ସେସବୁ ସମ୍ପର୍କ ଗୁଡାକୁ ବହୁତ ଦୂରେଇ ଦୂରେଇ। ତ ଖାଲି ଆମର ହଁ ମାନେ ତମେ କ'ଣ କହିବ, ମାନେ ଗୋଟେ ଯେଉଁ ଥାଏ, ଗୋଟେ ଯେତେବେଳେ ଯେଉଁ ଝିଅମାନଙ୍କର ଥାଏ ଗୋଟେ ସ୍ୱପ୍ନରେ ଗୋଟେ, ହଁ ମୁଁ ଚାହେଁ ମୋର ଗୋଟେ ଟ୍ରୁ ଲଭ୍ ଆସୁ, ଦ ପ୍ରିନ୍ସ ଚାର୍ମିଂ, ଯେଉଁ ଡ୍ରିମି ଖାଇଲାର ଥାଏ, ଯେଉଁ ଟିନେଜ୍ ଝିଅମାନଙ୍କର ହଉ ୟା ଝିଅମାନଙ୍କର ହଉ, ସେଇ ଜିନିଷଟା ଆଉ ଯେଉଁ ଝିଅମାନଙ୍କୁ ଆଉ ପୁଲକିତ କରୁଛି, ତାଙ୍କୁ ସେ ଯେଉଁ ମାଇଣ୍ଡରେ ରହୁଛି କି ସେ ଯେଉଁ ଏକ୍ସାଇଟମେଣ୍ଟଟା, ନାଇଁ ହବା ପର୍ଯ୍ୟନ୍ତ ସେ ଡ୍ରିମ୍ଟା ସବୁ ଝିଅଙ୍କର ରହିବ ହେଲା ପରେ ଇଜି। ମାନେ ମୁଁ ମୋ କଥା ଏଠି କହୁନି, ବଟ୍ ବହୁତ ସହଜ ହେଇଯାଇଛି। ଆମେ ମାନେ ଆଜିକାଲି ବହୁତ ପୁଅମାନଙ୍କ ସହିତ ଝିଅମାନେ ମିଶୁଛନ୍ତି କି ଭାଇସ୍ ଭର୍ସା ଅଲସୋ, ତ ଯାହା ସହିତ ଭଲ ଲାଗିଲା ବେଶୀ ମିଶିଗଲେ, ତା ସହିତ ପୁଣି ଆଗକୁ ବଢ଼ିଗଲେ, ତ ସବୁ ଝିଅଙ୍କର ସେ ଡ୍ରିମ୍ଟା ଅଛି ରହିବ, ଦାଟ୍ ଇଜ୍ ଫର୍ ମାନେ ଯୁଗ ଯୁଗ ଧରି ସେଟା ରହିବ କି ହଁ ମୁଁ ଏମିତି ବାହାହେବି, ମୋ ସ୍ୱାମୀ ମତେ ଏମିତି କେୟାର କରୁଥିବ, ମୋ ପାଦରେ କଣ୍ଟା ପଶିବାକୁ ଦଉନଥିବ, ସମସ୍ତେ ଚାହାନ୍ତି, ବଟ୍ କାହା ଭାଗ୍ୟରେ କଣ ଥାଏ ୟୁ ନେଭର ନୋ। ବଟ୍ ରିଆଲିଟି ଇଜ୍ ଇଫ୍ ୟୁ ଆର୍ ମ୍ୟାରିଡ୍ ୟୋର୍ ହଜବେଣ୍ଡ ୱିଲ୍ ଗିଭ୍ ୟୁ ଅ କମ୍ଫର୍ଟ ଜୋନ୍, ତମେ ଯୋଉ ଫଳରେ ବାହାରେ ଯାଇକି ତମେ କାମ କରିପାରିବ, ଦାଟ୍ ଇଜ୍ ଦ ଓନ୍ଲି ଥିଙ୍ଗ୍ which is mane reality। thank you ki aji ame gote ete bhala topic upare katha hale and aji tini jana devi mo sahita achanti, I am feeling glad ame ete badhiya dekha jauche bi, to I hope kon kahibe bahut bhal dekha jauche lekin satte re tame mu blush kali bahut bhal dischha। thank you kon tini jana kahibe jo audience mane apanku dekhuchanti, apanku tankara favorite actress ra manyata deichanti, kon kahibe tanku durga puja pai kon wish durga puja pai samastanku ମୋ ତରଫରୁ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ସବୁ ପ୍ରକାର ଗାଇଡ଼ଲାଇନ୍ସକୁ ମାନି ଏଥର ଦୁର୍ଗାପୂଜା ଦେଖନ୍ତୁ, ଘରେ ବସି ଦେଖନ୍ତୁ, ଚ୍ୟାନେଲରେ ଦେଖନ୍ତୁ, ଭିଡ଼ କରନ୍ତୁ ନାହିଁ। ଆଉ ଆମ ଏଇ ଟିଭି ଦେଖିଲେ ତ ଆମ ପ୍ରୋଗ୍ରାମଟା ଦେଖିବେ ନା, ନ ଦେଖିଲେ କେମିତି ଜାଣିବେ, ଘରେ ବସି ଟିଭି ଦେଖିବେ, ଆମ ପ୍ରୋଗ୍ରାମଟା ଦେଖିବେ କେମିତି ହେଇଛି। ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଆମ ଟିମ୍ ତରଫରୁ ପୂଜା ପାଇଁ ଶାରଦୀୟ ଅଭିନନ୍ଦନ। ଆଶା କରୁଛି ଏଇ ଦଶହରା ଆପଣମାନଙ୍କ ଲାଇଫ୍ରେ ଯେମିତି କାଶତଣ୍ଡି ଫୁଲ ଯେମିତି ସୁସାଜିତ ହେଇକି ମା ଆବିର୍ଭାବ କରନ୍ତି, ସେଇଭଳି ଭାବରେ ଆପଣମାନଙ୍କର ଜୀବନଟା କାଶତଣ୍ଡି ଫୁଲ ଭଳିଆ ବ୍ରାଇଟ୍ ହଉ ଏବଂ ଆପଣମାନଙ୍କର ଚଲାପଥ କୁସୁମିତ ହଉ। ଯେମିତି ଅପା କହିଲେ ଗାଇଡ଼ଲାଇନ୍ସକୁ ମାନିକି ଚଳନ୍ତୁ, ଯେହେତୁ ଆମର ଥାର୍ଡ ୱେଭ୍କୁ ଆମେ ଇଏ କରୁଛନ୍ତି, ଆକଳନ କରୁଛନ୍ତି, ଆସିପାରେ ଭଗବାନ କରନ୍ତୁ ସେଇଟା ନ ଆସୁ, କିନ୍ତୁ ଯଦି ଆସିବ ପୁଣି ଆମକୁ ଗୋଟେ ବହୁତ ଖରାପ ଫେସ୍ ଦେଇକି ଯିବାକୁ ପଡ଼ିବ, ତେଣୁ ଆମେ ପ୍ରିକସନ୍ ଇଜ୍ ଅଲୱେଜ୍ ବେଟର୍ ଦେନ୍ କ୍ୟୁର୍। ଆମେ ସେଇ ସଚେତନତା ସହିତ ରହିକି ଏଇ ପୂଜାଟାକୁ ଧୁମ୍ଧାମ୍ସେ ପାଳନ କରିବା। ଶିବାନୀ ମୋ ତରଫରୁ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଯଦିଓ ଆମେ ନାରୀ ଉପରେ ଡିସ୍କସ୍ କରୁଥିଲେ, ବଟ୍ ମୋ ମତରେ ନାରୀ ଏବଂ ନରକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ମିଳିବା ଉଚିତ ସବୁ କ୍ଷେତ୍ରରେ। ଆଣ୍ଡ ରହିଲା କଥା ସେଫ୍, ତ ଆମେ ରହିବା ହିଁ, ବଟ୍ ଯେହେତୁ ଖୁସିର ମାହୋଲ, ସେଲିବ୍ରେସନ୍ର ମାହୋଲ, ତ ମୋର ଗୀତ ଆସୁଛି ପ୍ରେମ ହେଇଗଲା ଜାଣିଲି, ପ୍ରଥମ ଥର ଗାଉଛି ପ୍ରଥମ ଥର ସମସ୍ତେ।
ନିହାତି ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଯେମିତି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଫର୍ଷ୍ଟ ଟାଇମ୍ ଗାଇଛି, ମୋ ସ୍ୱପ୍ନ ସାକାର କରିଛି। ଆରେ ବାହ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆଣ୍ଡ ସମସ୍ତଙ୍କୁ ପୂଜା ପାଇଁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥ୍ୟାଙ୍କ ୟୁ। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ଗ୍ଲାମର।